ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସବୁ ଭାରତୀୟଙ୍କ ପାଇଁ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଅତ୍ୟନ୍ତ ଗୌରବର କ୍ଷଣ ହେଲା, ଯେତେବେଳେ ପ୍ରଥମ ଦିନ G20 ଆରମ୍ଭ ହେବା ଦିନ 9 ସେପ୍ଟେମ୍ବର ଦିନ ସକାଳେ ଯେତେବେଳେ 45 ମିନିଟ୍ ଧରିକି ମାନନୀୟ ପ୍ରଧାନମନ୍ତ୍ରୀ ବିଶ୍ୱର ସବୁ ନେତୃତ୍ୱକୁ ମଣ୍ଡପ ଭିତରେ ସ୍ୱାଗତ କଲେ, ଭାରତ ମଣ୍ଡପରେ ସ୍ୱାଗତ କଲେ, ସେ କୋଣାର୍କ ମନ୍ଦିରର ପାଦ ତଳେ ଠିଆ ହେଇକି ସ୍ୱାଗତ କଲେ, କୋଣାର୍କ ଚକକୁ ସାକ୍ଷୀ ରଖିକି ସ୍ୱାଗତ କଲେ। କୋଣାର୍କକୁ ଏକ ଆନ୍ତର୍ଜାତିକ ମଞ୍ଚରେ ସ୍ଥାନ ଦେଇଥିବା କାରଣରୁ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କୋଣାର୍କ ଗୋଟିଏ ମନ୍ଦିର ନୁହେଁ, ଭାରତରେ ଥିବା କୋଣାର୍କ, ଓଡ଼ିଶାରେ ଥିବା କୋଣାର୍କ କଳା, ସଂସ୍କୃତି, ସଭ୍ୟତା, ବିଜ୍ଞାନ, ଟେକ୍ନୋଲୋଜିର ଅନନ୍ୟ ପ୍ରତିବିମ୍ବ। ଏଇଟା ଆମ ସମୃଦ୍ଧ ସମାଜର, ସଭ୍ୟ ସମାଜର ଗୋଟିଏ ବହୁତ ବଡ଼ ନମୁନା। ହଜାର ହଜାର ବର୍ଷ ତଳର ଇଏ ନମୁନା ତଳେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନିଜେ ଆକୁ ବୁଝାଉଥିଲେ, ଅନେକ ବିଶ୍ୱର ନେତାମାନଙ୍କୁ କୋଣାର୍କ ସମ୍ପର୍କରେ ସେ ବୁଝାଉଥିଲେ। ଇଏ ବହୁତ ବଡ଼ ସମ୍ମାନ ଓଡ଼ିଆ ସମାଜ ପାଇଁ। କୋଣାର୍କ ନୁହେଁ, ଆପଣ ଦେଖିଥିବେ ସନ୍ଧ୍ୟାବେଳେ ସେଦିନ ଯେତେବେଳେ ରାତ୍ରିଭୋଜ ହେଲା, ପ୍ରଧାନମନ୍ତ୍ରୀ ଆଉ ନିଜେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମହାଶୟା ଠିଆ ହେଇକି ସ୍ୱାଗତ କରୁଥିଲେ ବିଶ୍ୱ ନେତାମାନଙ୍କୁ। ଯିବି ଓଡ଼ିଶା ଥିଲା ସେଠି, ଯେଉଁଦିନ 8 ତାରିଖ ରାତିରେ 9 ଭୋରୁ ହେଇଥିଲେ ବିଶ୍ୱ ନେତାମାନେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ, ସମ୍ବଲପୁରୀ ନାଚରେ ଡାଲଖାଇ ଗୀତରେ ସମସ୍ତେ ଝୁମୁଥିଲେ। ଓଡ଼ିଶାର ଆଦିବାସୀ ଭଉଣୀମାନେ ଆସିଥିଲେ ମାଣ୍ଡିଆ ଧରିକି, ମିଲେଟ୍ ଧରିକି ଅତିଥିମାନଙ୍କୁ ଆପ୍ୟାୟତ କରିବା ପାଇଁ। 9 ତାରିଖ ରାତିରେ ଯେଉଁ ଭୋଜ ହେଇଥିଲା, ଯେଉଁ ଭୋଜି ହେଇଥିଲା, ସେ ଭୋଜିରେ ମୁଖ୍ୟ ଖାଦ୍ୟାନ୍ନ ମାଣ୍ଡିଆ ଥିଲା, ମିଲେଟ୍ ଥିଲା। ୟାକୁ ମୁଁ ଯଦି ସାମଗ୍ରିକ ଭାବେ ଦେଖିବି, ଓଡ଼ିଆ ସମାଜକୁ ଏକ ଚରମ ସ୍ୱୀକୃତି, ଚରମ ପ୍ରତିଷ୍ଠା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କାରଣରୁ ଏଥିରେ G20 ମଞ୍ଚରେ ମିଳିଲା। ମୁଁ ତାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି। ଏବେ ସମାପ୍ତ ହୋଇଥିବା G20ର ସମ୍ମିଳନୀ ଅନେକ ଦୃଷ୍ଟିରୁ ଅନନ୍ୟ। ଏବେ ଏଇଠି ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ସେ କହିଥିଲେ ଯେ ଆମେ ମଞ୍ଚରେ କେବଳ G20 ଦେଶର ସମସ୍ୟା, କେବଳ ବୈଷୟିକ ସମସ୍ୟା ବିଷୟରେ ଆଲୋଚନା କରିବାନି, ବିଶ୍ୱର ଗରିବ ଦେଶମାନଙ୍କର ବିଷୟରେ ବି ଆଲୋଚନା କରିବା। ଆଜି G20ରେ ଗ୍ଲୋବାଲ ସାଉଥକୁ ସବୁଠୁ ବଡ଼ ରେକଗ୍ନେସନ୍ ମିଳିଲା, ଯେତେବେଳେ ଆଫ୍ରିକୀୟ ଦେଶ ସମୂହର ଅଧ୍ୟକ୍ଷଙ୍କୁ G20ରେ ସ୍ଥାୟୀ ସଦସ୍ୟତା ମିଳିଲା। ଏଇଟା ହେଲା ସମ୍ଭବ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଆଜି ବିଶ୍ୱ ତମାମ ଗରିବମାନଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀ ନରେନ୍ଦ୍ର ମୋଦି, ଗରିବ କଲ୍ୟାଣର ତାଙ୍କର ପ୍ରୟୋଗ ଆଜି ବୈଷୟିକ ମଡେଲ ବନିଲାଣି। G20ରେ ଯେଉଁ ଶିକ୍ଷା ସମ୍ପର୍କରେ ଆଲୋଚନା ହେଲା, ପରିବେଶ ଆଉ ଶିକ୍ଷା, ଏ ଦୁଇଟା ଉପରେ ବହୁତ ଆଲୋଚନା ହେଲା। ଏ ଆଲୋଚନାରେ ଯେଉଁ ଏଜୁକେସନ୍ ୱାର୍କିଂ ଗ୍ରୁପ୍ରେ ଯେଉଁ 4ଟି ବିଷୟରେ ଆମେ ଏହା ପୂର୍ବରୁ ଆଲୋଚନା କରିଥିଲୁ, ପ୍ରାରମ୍ଭିକ ଶିକ୍ଷା, ଫାଉଣ୍ଡେସନ୍ ଲିଟ୍ରେସି ଆଣ୍ଡ ନ୍ୟୁମେରେସି, ଏଡୁଟେକ୍, ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଆଣ୍ଡ ଫ୍ୟୁଚର୍ ସ୍କିଲ୍ସ ଆଣ୍ଡ ଜବ୍, ଏ 4ଟି ଯାକ ବିଷୟରେ ଯେଉଁ ସବୁ ବିମର୍ଶ ହେଇଥିଲେ ତାକୁ ଏଥର ବୈଷୟିକ ନେତାମାନେ ସ୍ୱୀକୃତି ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପୋଷଣ ସମ୍ପର୍କରେ ଉଲ୍ଲେଖ କରିଲେ, ନିପୁଣ ଭାରତ ସମ୍ପର୍କରେ ଉଲ୍ଲେଖ କଲେ, ରାଷ୍ଟ୍ରୀୟ ଶିକ୍ଷାନୀତିରେ ଅନେକ ସମାବେଶୀ ବିଷୟଗୁଡ଼ିକୁ ଉଲ୍ଲେଖ କଲେ। ଏସବୁ ପ୍ରତିଫଳନ କରୁଛି ଭାରତୀୟ ବୌଦ୍ଧିକ କ୍ଷମତାର ଏକ ସଫଳତା ନିଦର୍ଶନ କରୁଛି। ଡିଜିଟାଲ ୱାର୍ଲଡରେ ଗ୍ଲୋବାଲ ଲିଡରସିପ୍ ପୋଜିସନ ଭାରତ ନେଲାଣି। ଭାରତ ଏଥର ଘୋଷଣା କଲା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରରେ ଭାରତର ଦୀକ୍ଷା ହଉ, ସ୍ୱୟଂ ହଉ, ଭାଷିଣୀ ହଉ, ଅନୁବାଦିନୀ ହଉ, ସମର୍ଥ ହଉ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ହଉ, ଏଗୁଡ଼ିକ ଯେଉଁ ସବୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଓପନ୍ ସୋର୍ସରେ ରଖାଯାଇଛି, ଏଗୁଡ଼ିକ କେବଳ ଭାରତ ପାଇଁ କାମରେ ଆସିବନି, ବିଶ୍ୱର ଆବଶ୍ୟକତାକୁ ଇଏ ପୁରା କରିବ। ତେଣୁ ଭାରତ ଯେତେବେଳେ କହୁଛି ଆମେ ଆମର ପୁରା ବିଶ୍ୱଟା ଗୋଟିଏ ଆମ ପାଇଁ ପରିବାର, ବିଶ୍ୱର ଭବିଷ୍ୟତ ଗୋଟିଏ, ବିଶ୍ୱର ଭୂମି ଗୋଟିଏ, ୟାର ନାଁ ହେଲା ବସୁଧୈବ କୁଟୁମ୍ବକମ୍।
ଭାରତ ଏଥର G20 ସମ୍ମିଳନୀ ତାକୁ ସାର୍ଥକ କରିକି ଦେଖେଇଲା। ଏଥିରେ ଆସିଥିବା କିଛି ବୈଷୟିକ ନେତାମାନଙ୍କ ସାଙ୍ଗରେ ଆସିଥିବା ଆମର ପରିଚୟର ମନ୍ତ୍ରୀ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ କିମ୍ବା ଆସି ଭୋଜିରେ କିଛି ଚିହ୍ନା ପରିଚୟ ଲୋକ ମିଳିଲେ ମୋତେ ବିଶ୍ୱ ସ୍ତରର ନେତୃତ୍ୱ ମଣ୍ଡଳୀ ଭିତରୁ ସମସ୍ତଙ୍କ ମନରେ ଗୋଟିଏ କଥା ବା ଯେ ଖବରକାଗଜରେ ବିଭିନ୍ନ ବୈଷୟିକ ନେତାମାନେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବୈଷୟିକ ଆର୍ଥିକ ମହାଶକ୍ତି ରାଜନୈତିକ ମହାଶକ୍ତି ବନିବ ଏଥିରେ କୌଣସି ସନ୍ଦେହ ନାହିଁ।